24 ଘଣ୍ଟାରେ ରାଜ୍ୟରେ କାଳବୈଶାଖୀ ପ୍ରଭାବରେ କେତେକ ଅଞ୍ଚଳରେ ବର୍ଷା ଅନୁଭୂତ ହୋଇଛି। ଦେଖିବା କୋରାପୁଟର କୋରାପୁଟ ସହରରେ ସର୍ବାଧିକ ବର୍ଷା 36.2 mm ବର୍ଷା ରେକର୍ଡ ହୋଇଥିବାରେ ନବରଙ୍ଗପୁରର ପାମ୍ପଡ଼ ଆଣ୍ଡିଠାରେ ପାଖାପାଖି 34 mm ବର୍ଷା ରେକର୍ଡ କରାଯାଇଛି। ତା ଛଡ଼ା ରାଜ୍ୟର ଆହୁରି କେତେକ ଅଞ୍ଚଳରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ଲାଗି ରହିଛି। ଏଇ ଯେଉଁ ପ୍ରକ୍ରିୟା କାଳବୈଶାଖୀର ପ୍ରକ୍ରିୟା ଆଗାମୀ 4-5 ଦିନ ପର୍ଯ୍ୟନ୍ତ ରାଜ୍ୟରେ ଲାଗି ରହିବ ବୋଲି ଅନୁମାନ କରାଯାଉଛି। ବର୍ତ୍ତମାନ ଯେଉଁ ଆମର ପାଣିପାଗର ନିୟାମକ ରହୁଛି, ମୁଖ୍ୟତଃ ଭାବେ ଆମର ଯେଉଁ ଉତ୍ତର ପୂର୍ବ ରାଜସ୍ଥାନ ରହୁଛି ସେ ଅଞ୍ଚଳରେ ରହୁଛି ଆମର ଯେଉଁଟା 3.7-7.6 km ମଧ୍ୟରେ ପଶ୍ଚିମା ଝଡ଼ ରହୁଛି, ତାହା ବାୟୁମଣ୍ଡଳରେ ସକ୍ରିୟ ରହିଛି ଘୂର୍ଣ୍ଣିବଳୟ ଆକାରରେ। ତା ଛଡ଼ା ଏକ ନିମ୍ନଚାପ ରେଖା ମଧ୍ୟପ୍ରଦେଶର କେନ୍ଦ୍ରୀୟ ଭାଗରୁ ବାହାରି ଯେଉଁଟାକି ଆମର କର୍ଣ୍ଣାଟକର ମଧ୍ୟ ଭାଗ, ମହାରାଷ୍ଟ୍ର ଏସବୁ ଅଞ୍ଚଳ ଦେଇ ଆମର ତାମିଲନାଡ଼ୁ ଯାଏଁ ବ୍ୟାପିଛି। ତା ସହିତ ଓଡ଼ିଶା ଉପକୂଳରେ ଗୋଟିଏ ଗୁରୁଚାପ ବଳ ସକ୍ରିୟ ରହିଛି। ବାଂଲାଦେଶ ଏବଂ ତାର ଆଖପାଖ ଅଞ୍ଚଳରେ ବାୟୁମଣ୍ଡଳରେ ଗୋଟିଏ ଘୂର୍ଣ୍ଣିବଳୟ ମଧ୍ୟ ସକ୍ରିୟ ରହିଛି। ଏଇ ଯେଉଁ ପାଣିପାଗର ନିୟାମକ ଗୁଡ଼ିକ ରହୁଛି ତାର ପ୍ରଭାବରେ ଆଗାମୀ 24 ଘଣ୍ଟା ରାଜ୍ୟରେ କେତେକ ଅଞ୍ଚଳରେ ବିଜୁଳି ଘଡ଼ଘଡ଼ି ଜନିତ ବର୍ଷା, ପବନ ତଥା କୁଆପଥର ବର୍ଷା ସମ୍ଭାବନା ରହୁଛି। ପାଖାପାଖି ଆମର ଯେଉଁ ରହୁଛି ଯାଜପୁର, କଟକ, ଢେଙ୍କାନାଳ, ବୌଦ୍ଧ, କନ୍ଧମାଳ, କଳାହାଣ୍ଡି, ରାୟଗଡ଼ା ଏସବୁ ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ଜନିତ ବର୍ଷା, ପବନ ଏବଂ କୁଆପଥରର ପ୍ରଭାବ ରହିବାର ସମ୍ଭାବନା ଥିବାରୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ସେହିପରି ଉପକୂଳବର୍ତ୍ତୀ ଏବଂ ପାର୍ଶ୍ୱବର୍ତ୍ତୀ ଜିଲ୍ଲାଗୁଡ଼ିକରେ ଆମର କାଳବୈଶାଖୀ ପବନରେ ପ୍ରଭାବରେ ପବନର ବେଗ 40-50 ଏବଂ ବିଜୁଳି ଘଡ଼ଘଡ଼ି ଜନିତ ବର୍ଷା ସମ୍ଭାବନା ରହିଛି। ପ୍ରାୟ ରାଜ୍ୟର ଅନେକ ସ୍ଥାନରେ ଆମର ବିଜୁଳି ଘଡ଼ଘଡ଼ି ଜନିତ ବର୍ଷା ଥିବାରୁ ୟେଲୋ ୱାର୍ଣ୍ଣିଂ ମଧ୍ୟ ଜାରି କରାଯାଇଛି। ଆସନ୍ତାକାଲି ଦକ୍ଷିଣ ଓଡ଼ିଶାର କିଛି ଅଞ୍ଚଳରେ ଏଇ ଯେଉଁ କାଳବୈଶାଖୀର ପ୍ରଭାବ ରହିବାର ସମ୍ଭାବନା ରହୁଛି। ଡେ 3ରେ ଆମର ଯଦି ଦେଖିବା ଆଭ୍ୟନ୍ତର ଓଡ଼ିଶା ଏବଂ ତାର ଆଖପାଖ ଅଞ୍ଚଳରେ କାଳବୈଶାଖୀ ଜନିତ ବର୍ଷା ରହିବ। ଡେ 4ରେ ପୁଣି ପ୍ରଭାବ ବୃଦ୍ଧି ହେବାର ସମ୍ଭାବନା ଥିବାବେଳେ ଉପକୂଳ ଓଡ଼ିଶା ପାର୍ଶ୍ୱବର୍ତ୍ତୀ ଜିଲ୍ଲାଗୁଡ଼ିକରେ ବର୍ଷାର ପ୍ରଭାବ ରହିବାର ସମ୍ଭାବନା ରହିଛି। ଦକ୍ଷିଣ ଓଡ଼ିଶାର କନ୍ଧମାଳ, କଳାହାଣ୍ଡି, ରାୟଗଡ଼ା, କୋରାପୁଟ ଏବଂ ନବରଙ୍ଗପୁର ଅର୍ଥାତ 27 ତାରିଖ ବେଳକୁ ପୁଣି କୁଆପଥର ବର୍ଷାର ସମ୍ଭାବନା ରହିଛି। ଆମର ଆଗାମୀ ଯେଉଁ ଏଇ ଯେଉଁ 4-5 ଦିନ ଏଇ କାଳବୈଶାଖୀ ଜନିତ ବର୍ଷା ଲାଗି ରହିବ। ଏହି 4-5 ଦିନ ପର୍ଯ୍ୟନ୍ତ ତାପମାତ୍ରାରେ ବିଶେଷ ପରିବର୍ତ୍ତନ ହେବ ନାହିଁ। ପରବର୍ତ୍ତୀ ସମୟରେ ତାପମାତ୍ରା 2-4 ଡିଗ୍ରୀ ଯାଏଁ ବୃଦ୍ଧି ହେବାର ସମ୍ଭାବନା ରହୁଛି।